କେହୁ ଟିଭି। ପିଲାମାନେ ତମେ ତ ସମସ୍ତେ ଆସି ପହଞ୍ଚି ଗଲଣି। ଗପ ଆରମ୍ଭ କରିବା। ହାଇ ହେଲେ ମୁଁ ଦେଖୁଛି ତମେ ସମସ୍ତେ ତ ଖୁସିରେ ବସିଛ। ଗୋଟାଏ ପିଲାର ମୁହଁ ଶୁଖି ଯାଇଛି। କାହାର? ଏଇ ଆମ ଅଜୁର। ଆଇ ମୁଁ ଆସିଲା ବେଳଠୁ ଅଜୁକୁ ସେଇ କଥା ପଚାରୁଛି ଯେ ତୁ କାହିଁକି ମନ ଦୁଃଖ କରି ବସିଛୁ। ସେ କିଛି କହୁନି। ହଇରେ ଅଜୁ, କଣ ହେଇଛି କିରେ ତୋର? ମତେ କହିବୁନି? ମୁଁ ଆଉ ରାଜୁ କାଲି ମେଳା ବୁଲି ଯାଇଥିଲୁ। ବୁଲିବାଲି ସାରି ଫେରିଲା ବେଳକୁ ରାଜୁ ବାଟରେ 100 ଟଙ୍କା ପାଇଲା। ହଁ ମୁଁ ଆଗ ଦେଖିଲି ନେଇ ଆସିଲି। ସେଇ ଟଙ୍କା ରଖି ରାଜୁ ମତେ ଦେଖେଇ ହଉଛି କେତେ ଜିନିଷ କିଣିବ ବୋଲି କହୁଛି। କେତେ ମଜା କରିବ କହିଲ ଆଇ? ମୁଁ ସେ ଟଙ୍କା ପାଇଥିଲେ ମୁଁ ବି କେତେ ମଜା କରିଥାନ୍ତି ନା। ହଇରେ ରାଜୁ, ଅଜୁ ଯାହା କହିଲା ସେ କଥା ସତ। ହଁ ମୁଁ ତ ପାଇଲି, ତାକୁ କାହିଁ ଦେବି? ଦେଖ, ବାଟରେ ପଡ଼ିଥିବା ଜିନିଷ ଉଠେଇବା ଠିକ ନୁହଁ। ଯଦି ତୁ ସେ ଟଙ୍କା ପାଇଲୁ ତେବେ ଯାହାର ସେ ଟଙ୍କା ତାକୁ ଖୋଜି ଫେରେଇ ଦବା କଥା। କାହା ଟଙ୍କା ମୁଁ କେମିତି ଜାଣିଥାନ୍ତି? ଯଦି ତା ନ କଲୁ ତାହେଲେ ସେ ଟଙ୍କାକୁ ଗରିବ ଲୋକଙ୍କୁ ଦେଇ ଦେଇଥାନ୍ତୁ। ତୁ ତା ନ କରି ଓଲଟି ସେଇ ଟଙ୍କାରେ ଏକୁଟିଆ ମଜା କରିବୁ ବୋଲି କହୁଛୁ। ମୁଁ ତାହେଲେ କଣ ଭୁଲ କରିଛି ଆଇ? ଶୁଣୁ ରାଜୁ, ଏମିତି ଅକସ୍ମାତ ଟଙ୍କା ମିଳିଗଲା ବୋଲି ତୋର ଖୁସି ହେବା ଉଚିତ ନୁହେଁ। କି ମିଳିଲାନି ବୋଲି ଅଜୁ ମନ ଦୁଃଖ କରିବା କଥା ନୁହେଁ। କାହିଁକି ନା ବିନା ପରିଶ୍ରମରେ କିମ୍ବା କିଛି କାମ ନ କରି ପୁଳାଏ ଲାଭ ଆଶା କରିବା ଠିକ ନୁହଁ। ସେମିତି ଲୋଭ କଲେ ଅବସ୍ଥା କଣ ହେବ ସେଇ ବିଷୟରେ ଗପଟେ କହୁଛି ଶୁଣ। ଗୋଟେ ଗାଁରେ ଥିଲା ଜଣେ କାଠୁରିଆ। ନିତି ବଣକୁ ଯାଇ ସେ କାଠ ଆଣେ ଆଉ ସେଇ କାଠକୁ ବିକି ପରିବାର ଚଳାଏ। ଦିନେ କାଠୁରିଆଟି କାଠ ଆଣି ବଣରୁ ଫେରୁଥାଏ। ସେଇଠୁ କଣ ହେଲା ନା, ଓହୋ, କଞ୍ଚା କାଠ ଗୁଡ଼ାକ ଭାରି ଓଜନ ହେଇଛି। ଶୁଖିଲା କାଠ ତ ଆଉ ଜଙ୍ଗଲରେ ମିଳୁନି। କିଏ କୁଆଡ଼େ ସବୁ ନେଇଯାଉଛନ୍ତି। ଏ କଞ୍ଚା କାଠ ବୋହିକି ନେବା ଭାରି କଷ୍ଟ। ତା ଛଡ଼ା ଏମିତି କଞ୍ଚା ଡାଳ କାଟି ଚାଲିଲେ ଜଙ୍ଗଲ ବି ସଫା ହେଇଯିବ। କ'ଣ କରିବ ମଣିଷ? ଗଲା କୋଉଠି ଥିଲା ଏ ମାଛ କେଜାଣି? ଏତିକି ବେଳକୁ ଡେଇଁ ମୋ କୁରାଟାକୁ ପାଣି ଭିତରେ ବୁଡ଼େଇ ଦେଲା। ବିନା କୁରାଢ଼ିରେ ମୁଁ କାଠ ହାଣିବି କେମିତି? ନା, ଯେମିତି ହେଲେ ପାଣି ଭିତରୁ ମୋତେ କୁରାଢ଼ିଟା ଖୋଜି ବାହାର କରିବାକୁ ପଡ଼ିବ। ମୋ କୁରାଢ଼ି କୁଆଡ଼େ ଗଲା? କୁଆଡ଼େ ଗଲା ମୋ କୁରାଢ଼ି? ମୋ କୁରାଢ଼ି କୁଆଡ଼େ ଗଲା? କୁଆଡ଼େ ଗଲା ମୋ କୁରାଢ଼ି? ପାଣିରେ ଯେତେ ଖୋଜିଲେ ବି ପାଉନି। କୁରାଢ଼ି ନ ପାଇଲେ ମୁଁ ଆଉ ଘରକୁ ଫେରିବି କାହିଁକି? ମୋ ବେଉସା ତ ବନ୍ଦ ହେଇଯିବ। ମୋ ସଂସାର ଅଚଳ ହେଇଯିବ। କୁରାଢ଼ି ତ ପାଇଲିନି। ଏଇଠି ବୁଢ଼ୀ ମରିବି। ରୁହ ବତ୍ସ, ଆତ୍ମହତ୍ୟା କରିବା ମହାପାପ। କିଏ ଆପଣ? ମୁଁ ଜଳଦେବତା ବରୁଣ। ପ୍ରଣାମ ବରୁଣ ଦେବତା। କୁହ ବତ୍ସ, ଆତ୍ମହତ୍ୟା କରିବାକୁ କାହିଁକି ଯାଉଥିଲ? ସବୁ ଜାଣି ମତେ ଆଉ ଲଜ୍ଜା ଦିଅନ୍ତୁନି। ଆପଣ ତ ଜଳ ଦେବତା। ଏଇ ନଦୀରେ ମୋ କୁରାଢ଼ିଟି ହଜି ଯାଇଛି। ଆପଣ ଦୟାକଲେ ମୁଁ ତାକୁ ଫେରି ପାଇବି। ଠିକ ଅଛି, ଏଇ ସାଙ୍ଗେ ସାଙ୍ଗେ ତୁମ କୁରାଢ଼ିଟି ଖୋଜି ଆଣି ଦଉଛି। ଅପେକ୍ଷା କର। ସତରେ କଣ ମୋ କୁରାଢ଼ି ମତେ ମିଳିବ? ନିଅ କାଠୁରିଆ, ତୁମ କୁରାଢ଼ିଟି ନିଅ। ନା ପ୍ରଭୁ, ଏ କୁରାଢ଼ିଟି ମୋର ନୁହେଁ।
ଏଇଠି ତ ରୂପାର କୁରାଡ଼ି। ରୂପାର କୁରାଡ଼ି ହେଉ, ତମେ ଏଇଟିକୁ ନେଇଯାଇ ତମ କାର୍ଯ୍ୟ କର। ନା ପ୍ରଭୁ, ମୁଁ ମୋ ହଜି ଯାଇଥିବା କୁରାଡ଼ିଟି ଚାହେଁ। ଦୟାକରି ସେଇଠି ଆଣି ମତେ ଦିଅନ୍ତୁ। ଠିକ୍ ଅଛି, ଅଳ୍ପ କ୍ଷଣ ଅପେକ୍ଷା କର, ମୁଁ ତୁମ କୁରାଡ଼ିଟି ଆଣି ଆସୁଛି। ଏଥର ମୋ କୁରାଡ଼ି ମତେ ମିଳିଯିବ। ଦେଖ କାଠୁରିଆ, ଏ କୁରାଡ଼ିଟି ତମର। ନା ପ୍ରଭୁ, ଏଇଟା ତ ମୋ କୁରାଡ଼ି ନୁହେଁ, ଏଇଟା ତ ସୁନାର କୁରାଡ଼ି। ହଁ, ସୁନାର କୁରାଡ଼ି। ଏଇଟି ତୁମର ନୁହେଁ ତ? ନା ପ୍ରଭୁ, ଏ କୁରାଡ଼ିଟି ମୋର ନୁହେଁ। ଠିକ୍ ଅଛି, ଅପେକ୍ଷା କର। ଆଉ ବୋଧେ ମୋ କୁରାଡ଼ି ମତେ ମିଳିବନି। ଏଇ କୁରାଡ଼ିଟି ମୋର ପ୍ରଭୁ, ଏଇ କୁରାଡ଼ିଟି ମୋର। ଭଲ କରି ଦେଖ, ଏଇ ଲୁହା କୁରାଡ଼ିଟି ତ? ହଁ ପ୍ରଭୁ, ଏଇଟି ମୋ ସାହାରା। ୟାରି ସାହାଯ୍ୟରେ ମୁଁ ବର୍ଷ ବର୍ଷ ଧରି କାଠ ହାଣି ମୋ କୁଟୁମ୍ବ ପୋଷିଛି ପରା। ଏଇଟି ମୋ ପୁରୁଣା ବନ୍ଧୁ, ୟାକୁ ମୁଁ ଚିହ୍ନି ପାରିବିନି। ଠିକ୍ ଅଛି, ନିଅ ତାହେଲେ। ଧନ୍ୟ ହେଲି ବରୁଣ ଦେବତା, ଏ ଗରିବ କାଠୁରିଆ ଉପରେ ଆପଣଙ୍କର ଅସୀମ ଦୟା। ମତେ ଏବେ ବିଦାୟ ଦିଅ କାଠୁରିଆ। ପ୍ରଣାମ ପ୍ରଭୁ। ସୁଖୀ ଭାବ। ସଞ୍ଜ ହବାକୁ ବସିଲାଣି, ଏଯାଏ ଫେରିଲେନି। କ'ଣ କିଛି ଅସୁବିଧା ହେଇଛି ନା କ'ଣ? ହେଇ ତ ଆସିଲେଣି। ଆଜି ତମର ଏତେ ଡେରି ହେଲା କ'ଣ? ଚାହିଁ ଚାହିଁ ମୋ ଆଖିରୁ ପାଣି ମଲାଣି। କହନା କହନା ସେ କଥା। ଆଜି ତ ସବୁ ସରିଥିଲା ବୋଲି ଜାଣେ। ହଁ, ଭାଗ୍ୟ ଭଲ, ବରୁଣ ଦେବତାଙ୍କ କୃପାରୁ ଆମ କୁରାଡ଼ିଟି ପୁଣି ଫେରି ପାଇଲି। କୁରାଡ଼ି ଫେରି ପାଇଲ? ହଁ ପରା। କ'ଣ ହେଇଥିଲା? ବରୁଣ ଦେବତା ପୁଣି କ'ଣ କଲେ? ବୁଝିଲୁ, ବଣରୁ କାଠ ବୋଝ ନେଇ ଫେରୁଥାଏ। ନଈ କୂଳରେ ବୋଝ ରଖି ଗୋଡ଼ ହାତ ଧୋଉଛି। କୋଉଠି ଥିଲା ମାଛଟେ କେଜାଣି, କାଠ ବିଡ଼ା ଉପରକୁ ଡେଇଁଲା ଯେ ଏକା ଥରକେ ମୋ କାଠ ଅଣା କୁରାଡ଼ି ଯାଇ ନଈ ଭିତରେ। ସେଇଠୁ ନଈରେ ବୁଡ଼ି ଯେତେ ଖୋଜିଲି ଆଉ ସେ କୁରାଡ଼ି ପାଇଲିନି। ଶେଷକୁ ବରୁଣ ଦେବତା ମୋ ଦୁଃଖ ସହି ନ ପାରି ଆବିର୍ଭାବ ହେଲେ। ବରୁଣ ଦେବତା ଦେଖା ଦେଲେ? ହଁ ପରା, ବରୁଣ ଦେବତା ଗୋଟେ ରୂପାର କୁରାଡ଼ି ଆଣି ମତେ ଦେଖେଇଲେ। ତମେ ସେ କୁରାଡ଼ି ଆଣିଛ? ନା, ମୁଁ କହିଲି ଏଇଟା ତ ମୋ କୁରାଡ଼ି ନୁହଁ, ମୁଁ କାହିଁକି ନେବି। ସେଇଠୁ ସେଇଠୁ ଆଉ କ'ଣ, ବରୁଣ ଦେବତା ଆଉ ଗୋଟେ ସୁନା କୁରାଡ଼ି ଆଣି ଦେଖେଇଲେ। ସତରେ? ହଁ ଲୋ, ହେଲେ ମୁଁ ସେ କୁରାଡ଼ିକି ବି ଆଣିଲିନି। ତମେ ଭାରି ବୋକା ବୁଝିଲ। ହାତରେ ଆସି ଧରା ଦଉଥିବା ଧନକୁ କିଏ ଛାଡେ କହିଲ? ଆଲୋ, ମୋର ଯୋଉଟା ନୁହଁ ମୁଁ କାହିଁ ସେ ଧନକୁ ଲୋଭ କରିବି କହିଲୁ। ସେ ସୁନା କୁରାଡ଼ି ମୋର ନୁହଁ ବୋଲି କହିବାରୁ ବରୁଣ ଦେବତା ଲୁହା କୁରାଡ଼ିଟେ ଆଣି ମତେ ଦେଇଦେଲେ। ମୋ କୁରାଡ଼ିକୁ ମୁଁ ଚିହ୍ନି ତାକୁ ନେଇ ଘରକୁ ଆସିଛି ପରା। ବରୁଣ ଦେବତା ତ ତମକୁ ସୁନା କୁରାଡ଼ି ଆଣି ଦଉଥିଲେ, ତମେ ପାଇଲା ଦରବକୁ ଗୋଡରେ ଠେଲିଦେଲ। କ'ଣ ଯେ କହିବି ତମକୁ। ଆଲୋ, ଯୋଉ ଧନ ମୁଁ ପରିଶ୍ରମ କରି ଅର୍ଜନ କରିନି ତାକୁ ମୋର ବୋଲି ଭାବିଥାନ୍ତି କାହିଁ କହିଲୁ? ସେ ଅଧର୍ମ ବିତ କ'ଣ ସବୁଦିନ ରହିଥାନ୍ତା? ରହିନଥାନ୍ତା କୁଆଡେ ଯାଇଥାନ୍ତା? ତମେ ଯୋଉ ନୀତି ବଣକୁ କାଠ ଆଣିବାକୁ ଯାଉଛ, ତମକୁ ଆଉ ଯିବାକୁ ପଡିନଥାନ୍ତା କି ଏତେ ପରିଶ୍ରମ କରିବାକୁ ପଡିନଥାନ୍ତା। ଗୋଡ ଉପରେ ଗୋଡ ଲଦି ଆମ ସାତ ପୁରୁଷ ଖାଇଥାନ୍ତେ। ଆଉ କ'ଣ ଏମିତିକା ସୁଯୋଗ ଆସିବ? ଆସୁ କି ନ ଆସୁ, ମୋର ସେଠିକି ଯାଏ ଆସେ କେତେଲ। ଠାକୁରେ ଦିଟା ହାତ ଦେଇଛନ୍ତି ଖଟିବାକୁ। ଖଟିବି, ଖାଇବି, ଆଉ ତତେ ବି ପୋଷିବି। ସେଇଥିରେ ମୋର ଖୁସି। ଏ ହାବୁଡ଼ା ଝଟକା ଧନରେ ମୋର ଲୋଭ ନାହିଁ। ଗଲୁ, ଏଇ ଯା ବା, ଭୋକ ହେଲାଣି ପରା। କ'ଣ ଦିଟା ବାଢ଼ିଲୁ, ଯା। ହଉ। ବୁଝିଲ ସରଅପା, ମୁଁ ଲୋକ ଦେଖିଛି, ହେଲେ ୟାଙ୍କ ଭଳିଆ ଲୋକ ମୁଁ କୋଉଠି ଦେଖିନି। ୟାଙ୍କର ସଂସାର ବାନ୍ଧିବାର ନଥିଲା। ଆଲୋ, କାହା କଥା କହୁଛୁ? ଆମ ଶୁକୁରା କଥା? ହଁ ବା, ଆଉ କାହା କଥା କହିବି? ଟିକିଏ ବୋଲି ଟିକିଏ ଲୋଭ ମୋହ ନାହିଁ। ପାଇଲା ଦରବ କିଏ ଜାଣି ଶୁଣି ହାତରୁ ଖସେଇ ପକାଏ। କାହିଁ, କ'ଣ ହେଲା କି? ଶୁଣୁନ, କାଲି ସିଏ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲେ। ହଁ, ଫେରିବା ବାଟରେ ନଈରେ ଧୋଇ ଧାଇ ହଉ ହଉ କୁରାଡ଼ିଟା ପାଣିରେ ହଜେଇ ଦେଲେ। ଆହା,
ବେଳ ଖରାପ ପଡ଼ିଲେ ନୋହିଲା କଥା ପରା ସବୁ ଘଟିବ। ନାଇଁ ମୋ ଅପା, କଥା ସେଠି ନାହିଁ। କଣ ହେଲା ଶୁଣ। କଣ ହେଲା? କୁରାଡ଼ିଟା ହଜିଗଲା ପରେ ଇଏ ଭାରି ମନ କଷ୍ଟ କଲେ। ୟାଙ୍କ କଷ୍ଟ ଦେଖି ଜଳ ଦେବତା ଆସି ଦେଖାଦେଲେ। ସତ କହୁଛୁ? ନିଜେ ଜଳ ଦେବତା ଆସି ତାକୁ ଦେଖାଦେଲେ? ହଁ, ଇଏ ପରା ମତେ କହୁଥିଲେ। ଜଳ ଦେବତା ଆସି ୟାଙ୍କୁ ସୁନା ଆଉ ରୂପାର କୁରାଡ଼ି ଯାଚିଲେ। ହେଲେ ଇଏ ସେସବୁ ନ ଆଣି ଆମର ସେଇ ପୁରୁଣା ଜଙ୍କ ଲଗା ଲୁହା କୁରାଡ଼ିଟା ଧରି ଘରକୁ ଆସିଲେ। ଆଲୋ ସିଏ ତ ସେ ଏମିତିକିଆ ମଣିଷ, ପର ଜିନିଷକୁ କୋଉ ଦିନ ଆଡ଼ ଆଖିରେ ବି ଅନାଏନି। ସେଇଥିପାଇଁ ଗାଁରେ ପରା ତାକୁ ସମସ୍ତେ ଭଲ ପାଆନ୍ତି। ମଣିଷ ନୁହନ୍ତ, ସୁନା ମୁଣ୍ଡାଟା। ହାଲୋ, ଏମିତିଆ ସୁନା ମୁଣ୍ଡାକୁ ସ୍ୱାମୀ ରୂପରେ ପାଇଛୁ, ଆଉ ପୁଣି କୋଉ ସୁନାକୁ ଲୋଭ କରୁଛୁ କାହିଁକି? ଯାହା କହ ଭାଇ, ଶୁକୁରାଟା ଆମର ମଣିଷଙ୍କ ଭିତରେ ଗୋଟେ ସୁନା ମୁଣ୍ଡା। ଆଜିକାଲି ଯୁଗରେ ତା ଭଳିଆ ମଣିଷଟା ମିଳିବା ଭାରି କଷ୍ଟ। କୋଉ ଶୁକୁରା କଥା କହୁଛ? ଇଏ ଆମ ଗାଁ କାଠୁରିଆ ଶୁକୁରା କଥା। ହଁ, ଆଉ କାହା କଥା କହିବି? ଠାକୁରେ ସିନା ତାକୁ ଧନ ଦେଇନାହାନ୍ତି, ହେଲେ ସଦ୍ଗୁଣରେ ତାକୁ ଧନୀ କରିଦେଇଛନ୍ତି। ଶୁକୁରା କଥା ତମର ଏମିତି ହଠାତ୍ କାହିଁ ମନେ ପଡିଲା କି? ସିଏ ୟା ଭିତରେ କଣ ଗୋଟା କରି ପକେଇଛି କି? କଣ ନ କରିଛି କହୁନ? ସିଏ ଯୋଉ ପ୍ରକାର ଲୋଭକୁ ଗୋଡରେ ଆଡେଇ ଦେଇଛି, ତା ପାଖରେ ମହା ଯୋଗୀ ଲୋକ ବି ହାର ମାନିଯିବେ। ତେମେ ବନ ଭାଇ, ଇଏ କଥାଟାକୁ ବୁଲେଇ ବାଙ୍କେଇ କହିଲେ ଆମେ ବୁଝିବୁ କେମିତି କହିଲ? ସିଧା ସିଧା କହୁନ, ଶୁକୁରା ଏମିତି କଣ ଗୋଟା କରି ପକେଇଛି ଯେ ସକାଳୁ ସକାଳୁ ଗୋଟେ ଭଗବାନଙ୍କ ନାଁ ଜପ କଲା ଭଳିଆ ତା ନାଁଟା ଭଜି ହଉଛ? ଆରେ ଛୋଟିଆ କଥା ନୁହଁ ରେ, କଥାଟା କହୁଛି ଶୁଣ। କାଲି କାଠ ହାଣି ଆସିବା ବାଟରେ ଶୁକୁରାର କୁରାଡିଟା ନଈରେ ହଜିଗଲା। ସେଇଠୁ କଣ ହେଲା? ବିଚରା ଗରିବ ଲୋକଟା, ଆଉ ଗୋଟେ କୁରାଡି କିଣିବାକୁ ତା ପାଖରେ ଧନ ନାହିଁ। କୁରାଡି ନଥିଲେ ବଣକୁ କାଠ କାଟିବାକୁ ଯିବ କେମିତି, ପରିବାର ଚଳେଇବ କେମିତି? ଏଇ କଥା ଭାବି ଭାବି ସେଇ ନଈ କୂଳରେ ବସି କାନ୍ଦୁଛି ବରୁଣ ଦେବତା ଆବିର୍ଭାବ ହେଲା। କଣ କିଏ ଆବିର୍ଭାବ ହେଲେ? ବରୁଣ ଦେବତା। ମତେ କଥାଟା କେମିତି ଲାଗୁଛି? ବରୁଣ ଦେବତା କଣ ଆବିର୍ଭାବ ହେଲେ କି? ଆରେ ଭାଇ, କଥା ଦାଣ୍ଡରେ ପଡି ହାଟରେ ଗଡୁଛି, ଗାଁ ସାରା ହୁରି ପଡିଛି, ତେତେ କଥାଟା ମିଛ ଲାଗୁଛି? ଆରେ ନବଘନ ରହ, କଥାଟା କଣ ସେ ଆଗ କହିସାରୁ। ଶୁଣ, ବରୁଣ ଦେବତା ଆବିର୍ଭାବ ହେଲେ ତାକୁ ଗୋଟାଏ ଲୁହା କୁରାଡି, ଗୋଟାଏ ରୂପା କୁରାଡି ଆଉ ଗୋଟା ସୁନା କୁରାଡି ଆଣିଦେଲେ। ବନ ଭାଇ ଟିକେ ରହ। ଇଏ ବରୁଣ ଦେବତା ଆବିର୍ଭାବ ହେଇ ଶୁକୁରାକୁ ଦେଖାଦେଲେ, ତାକୁ ଫେଣେ ଗୋଟେ ଲୁହା କୁରାଡି, ଗୋଟେ ସୁନା କୁରାଡି, ଗୋଟେ ରୂପା କୁରାଡି ଦେଲେ। ନାଇଁ ମୋର କାହିଁ ଏତେ ଗୁଡା କଥା ହଜମ ହଉନାହିଁ। ହେ ତେରିକେ, ମୁଁ ତାହେଲେ ମିଛ କହୁଛି ନା କଣ? ଆରେ ନବଘନ, ହଁ ଭାଇ, ଇଏ ରହ ଟିକେ, କଣ କଥାଟା ନ ଶୁଣି ସାରି ଖାଲି ଗୋଟେ ମଝିରେ ଗୋଟେ ସବୁବେଳେ ଛଣ୍ଡ ପୁରେଇ ଦଉଛି। ଇଏ ବନ ଭାଇ, ତାହେଲେ ତ ଶୁକୁରା ନାଲେ ହେଇଯାଇଥିବ। ଏଇ ଆମ ଗାଁରେ ତ ସେ ସବୁଠୁ ବଡ ଲୋକ ହେଇଯିବ। ତେରିକେ, ନଈ ନ ଦେଖି ତୁ ନୁଗା ବଦଳେଇ ପକେଇଲୁଣି। ଆରେ ତୁ କି ମୁଁ ହେଇଥିଲେ ଲୋଭ କରି ସେ ସୁନା ରୂପା କୁରାଡି ନେଇ ଆସିଥାନ୍ତେ, ହେଲେ ଶୁକୁରା ସେ ସବୁକୁ ଲୋଭ ନ କରି ତା ଲୁହା କୁରାଡିଟା ଆଣିଲା। ହେ ବନ ଭାଇ, ଏ ଆଖି ଛୁଇଁ କହିଲ, ସତ କହୁଛ ତ? ଆରେ ମୁଁ କଣ ମନକୁ ଭାନ୍ଦିକିରି କହୁଛି ନା କଣ? ଆରେ ଆଜି ସକାଳେ ପୋଖରୀରେ ଗାଧେଇଲା ବେଳେ ଶୁକୁରା ସ୍ତ୍ରୀ ପରା ମୋ ସ୍ତ୍ରୀ କି କହୁଥିଲା, ମୁଁ ତାରିଠୁ ଶୁଣିଛି ନା। ଆଉ ତମେ ତ ଜାଣିଛ ଶୁକୁରା ସ୍ତ୍ରୀଟାର ଅବଶ୍ୟ ଟିକେ ଧନ ଦରବ ପ୍ରତି ଲୋଭ ଅଛି, ହେଲେ କୋଉ ଦିନ ସେ କାହାକୁ ମିଛ କହିବ ଏ କଥା ତମେ ଶୁଣିଛ? ନାଇଁ, ଏତେ ବର୍ଷ ହେଲା ଏ ଗାଁକୁ ସେ ବୋହୂ ହେଇ ଆସିଲାଣି, କେବେ କାହାକୁ ମିଛ କହିଦେବାର ଆମେ ଶୁଣିନୁ। ଆଉ ହଁ, ବନ ଭାଇ କହୁଛି ଯେତେବେଳେ କଥାଟା ମିଛ ହେଇ ନଥିବ, ତେବେ ଶାସ୍ତ୍ର କହିଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ସବୁ କଥା ନିଜେ ପରୀକ୍ଷା କରିବା ଉଚିତ। ଏ ନବଘନ, ହଁ, କଣ ଭାବୁଛୁ କିରେ? ନାଇଁ ଭାବୁଛି କଣ, ମୋର ଟିକେ ମନେ ପଡିଗଲା। ମୁଁ ଟିକେ ଭାଇ, ବନ ଭାଇ, ମୁଁ ଟିକେ ଆଉଛି, ଟିକେ ଗାଁ ମୁଣ୍ଡରୁ ଆଉଛି, ଟିକେ ମନେ ପଡିଗଲା ଗୋଟେ କଥା। ଆରେ ନବଘନ ରହ, ଛାଡି ଆଉଛି। ଏ ବନ ଭାଇ, ମୁଁ ଆଉ ଗୋଟେ କଥା ଭାବୁଥିଲି। କଣ ଭାଇ? ଯୋଉ ଆମ ଶୁକୁରା କେଡେ ଲୋଭଟାକୁ ଗୋଡରେ ଆଡେଇ ଦେଲା କହିଲ। ଆଉ କଣ? ତାରି ଭଳିଆ ପିଲା ଯଦି ଆମ ଗାଁରେ ଆଉ 8-10ଟା ଥାନ୍ତେ, ଆମ ଗାଁଟା କଣ ହେଇଥାନ୍ତା କହୁନ? ସକାଳ ପହରୁ ପୁରା ସେଇ କଥା ମୁଁ ଭାବି ହଉଛି। ଯାହା କହ ବନ ଭାଇ, ଆମ ଶୁକୁରାଟା ସୁନା ମୁଣ୍ଡାଟା। ସୁନା ମୁଣ୍ଡା? ହଁ, ସେଭଳିଆ ଲୋକ ଯଦି ଆମ ଗାଁରେ ରହିଲେ, ଏ ଗାଁର ସୁନାମ 10 କୋଶ ଯାଏ ଡିବି ହେଇ ପୁରା ବାଜୁଥବ। ହଁ, ନୁହଁ ଆଉ କଣ? ହଁ, ଠାକୁରେ ତାର ମଙ୍ଗଳ କର। ହଁ। ଆରେ ଶୁଣୁଛ ହେଇଛି? ଆରେ ଶୁଭୁଛି ନା ନାଇଁ ବା? ଭଲ କାହିଁକି ଏମିତି ପାଟିଟା କରିଛ? କଣ ହେଇଛି ତମର? ଇଏ ଆମର ସେ ପୁରୁଣା ଲୁହା କୁରାଡିଟା କୋଉଠି ଅଛି କହିଲ? ହେଁ, ସେ ଲୁହା କୁରାଡି ସିଏ ଏଇନା କୋଉଠି ଥବ ମୁଁ କେମିତି ଜାଣିବି? ଆରେ ଟିକେ ଖୋଜ ବା। ହୋ, ସେଇଟା ନେଇକି ତମେ ଏଇନା କଣ କରିବ? ଓହୋ, କଣ କରିବି ମୁଁ ଆସିଲେ କହିବି।
ସେଇଟା ଯାଇକି ନା ସଙ୍ଗା ଉପରେ ପଡିଥିବ କି କଣ? ଚଢି ଯା ମୁଁ ସେ ସଙ୍ଗା ଉପରେ ଚଢି ପାରିବିନି। ଆଚ୍ଛା ଚାଲ କୋଉଠି ଅଛି ମତେ କହ ମତେ କହ। ହଉ ଆସ ଆସ ଆସିବଟି ଆସ। यही हूँ प्रकृष्ट समय केही कुआड़े नहांती केही देखिबार नहीं जानिबार नहीं ये बेले कामटा हासिल कर दो आउ देखिबा वरुण देवता अछंती कि नहीं। वरुण देवता तमे कोठी अछ प्रभु मो गुहार टिके सुन। कौन के किछि सुनु नांती प्रभु नांती कि नानी आउ टिके जोर रे कांदिबा। प्रभु मते दया कर प्रभु मु गरीब लोकटा मो कुराड़ी ही नईरे हजिगला मु खोजी खोजी पाउनी प्रभु मते मो कुराड़ी खोजी दियो वरुण देवता मो संसार नले भासी जीवो मते दया कर प्रभु। तथापि केही सुनु नांती कांदटा टिके जोर ही गला कि नाई नाई टिके कमे दबा। प्रभु मु शुणी तमे खूब दयावान एही जल तो तमरी घर तमे मो ऊपर दया कर प्रभु मो कुराड़ीटा फेरे दियो मो कुराड़ी फेरे दियो वरुण देवता कृपा कर प्रभु। चक्षु खोल बस मु आसी तमे आसी जाइछ प्रभु प्रणाम। निय तम कुराटी निय। ना प्रभु एटा तो मो कुराड़ी नुह मु कहीं एटा नेबी। ओह ये कुराटी तेबे तुमर नुहे? नाई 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 ठीक अछि तमे क्षण मात्र अपेक्षा कर मु आसुछि। मो बुद्धिटा ताहले ठीक काम देइछि देखा जाऊ पछु पछ कौन घटुछि। निय बस तुम कुराटी निय। आग लुहा कुराड़ी तापर रूपा कुराड़ी या पछको निश्चय सुना कुराड़ी थिबो। निय बस तमे कुराटी नब बोली कहूथिला परा निय। नाई नाई प्रभु एटा तो मो कुराड़ी नुह एटा आउ का रहिथो ना। ओह एटा भी तुमर नुहे? ना जम्मा नुह। अच्छा अच्छा अल्प समय अपेक्षा कर एथर मु तमर हजि जाइथिबा कुराटी नेकी आसुछि। आज्ञा प्रभु। हैं वरुण देवता कौन कहले मोर हजि जाइथिबा कुराटा नहीं के आसीबे सरी गला कथा सेही कणिक लगा लुहा कुराटा आनिबे कि? देख बस एइटी निश्चय तमर हित। प्रभु ए कुराटी मोर मु जानी थिली आपण निश्चय मो कुराटा खोजी के आनी मते देबे। आउ तबे विलंब काहे के करूछ बस? दियंतु दियंतु निय दियंतु दियंतु प्रभु मु एबे आसुछि बस मते विदाय दिया। आज्ञा आज्ञा प्रणाम आज्ञा प्रणाम। ओहो भाग्य खोलीगला एथर न हेला कथा एथर हेइची ये कुराड़ी रु इंचे इंचे काटुथिबी कोठा ऊपर कोठा पिटुथिबी हिरी पुरी खाउथिबी। अरे भाई ये देखिल देखिल आम गाँव कौन दारोगा पशिलानी? ए सत्य तो दारोगा कौन ପାଇଁ ଆସିଥିବ? कौन ପାଇଁ ଆଉ ଆସିଥିବ? କାଇଁ ବାପ ଗୋସ ବାପା ଅମଳରୁ ଆମ ଏ ଗାଁ ଭିତରକୁ କୋଉ ଦିନ ଦାରୋଗା ଆସିଥିବାର ତମେ ଦେଖିଛ? ନାଇଁ ତ ସତ କଥା କହୁଛ ଭାଇ। ଆଜି କଣ ହେଇଛି ସେ ଆସନ୍ତୁ ପଚାରିଲେ ବୁଝା ପଡିବ। ଦାରୋଗା ମହାଶୟ ନମସ୍କାର। ଆପଣ ସକାଳୁ ସକାଳୁ ଆମ ଗାଁକୁ ବିଜେ ହେଇଛନ୍ତି କଣ ପାଇଁ? ଜମିଦାରଙ୍କ ସୁନା କୁରାଢ଼ୀ ଟିକିଏ ଚୋରି କରି ନେଇଛି ସେଇଥିପାଇଁ ପ୍ରତ୍ୟେକ ଗାଁରେ ଖାନତଲାସ ଚାଲିଛି। ମୁଁ ଆସିଛି ତୁମ ଗାଁକୁ ତଲାସି ନେବାକୁ। କି କଥା କହୁଛନ୍ତି ଆଜ୍ଞା? ଆମ ଗାଁରୁ କଣ ମିଳିବ ଯେ ଆପଣ ତଲାସି ନେବେ? ଆଜ୍ଞା ବାପ ଗୋସ ବାପା ଅମଳରୁ ଆମ ଗାଁରେ ଶାନ୍ତିରେ ଅଛୁ। ଠାକୁରେ ଯେତିକି ଦେଇଛନ୍ତି ସେତିକିରେ ଆମେ ସୁଖରେ ରହିଛୁ ଆଜ୍ଞା। ଆମର ଆଜ୍ଞା ପରଦନକୁ ଲୋଭ ନାହିଁ। ଆମେ ସବୁ ଗରିବ ହେଲେ ବି ଆମ ଗାଁର ସୁନାମକୁ କେବେ ତଳେ ପକେଇନୁ। ଆମେ ଜମିଦାରଙ୍କ ସୁନା କୁରାଢ଼ୀକୁ କାହିଁକି ଚୋରି କରିବୁ କହିଲେ? ଆରେ ଭାଇମାନେ ତମ ଗାଁ ଲୋକଙ୍କୁ କଣ ମୁଁ ଜାଣିନି? ହେଲେ ଜମିଦାରଙ୍କ କଡ଼ା ହୁକୁମ ସବୁ ଗାଁରେ ଖାନତଲାସି ହବ। ହଉ
ଜମିଦାରଙ୍କ ହୁକୁମ ଯେତେବେଳେ ଆମେ କଣ ମନା କରିପାରିବୁ? ଚାଲନ୍ତୁ। हे महापुरु मु कौन करिबिलो मा मु कुआडे जिबी मते भारी डर मारिलानी कौन हला धइसटा काई होच ऊर्ध्व वायु उठिलानी ओहो तमर कोन जाउची जे तमे खाली दांत खुंटू था साडे मु जहा सुनी के आइलिनी ना कौनटा सुनलो हेइटी सुनो फांडीरु तारक बाबू आसी आमो गाँव सबू घर खानतलासी करूची आइले कौनटा भासी गला किए दारोगा बाबू हाँ दारोगा बाबू दारोगा बाबू कहीं आइले जमीदार को सुना कुराटा चोरी हो जाइची सेई कुराटा को आसी खोजुची तो कौन हेला हेले मते भारी डर माडुची जदी से हमको धरि नबो मला मामू कहीं धरिबो आमे कोन चोरी करछु हक वरुण देवता मते सुना कुराडी देइचंती हाँ हाँ से कथा तमे कहले तमके ना किए विश्वास करिवो बा ये तो ठीक कथा इरे वरुण देवता सिना कुराडीटा मते देई देले साक्षी दबाउ कोन आसीबे कोन करिबा कहिलो मुंडरे किछि पसुनी बुद्धि हजि जाउची मते कोचा हेटी गोटे काम करिबा चलो से सुना कुराटा को बाड़ी पटे गात खोली पुत्ती पकेबा नहीं बाड़ी पटे नहीं के देखिबो देखो ई संगा ऊपर रखो संगा ऊपर चलो तम बुद्धि दारोगा आसी के घर भीतर खानतलासी नबो कोन से संगा पर चढ़ी परिबनी ये ठीक कथा तो तमे मो कथा मानो चलो बाड़ी पटू चलो नवघन हाँ बन भाई ए नवघन दारोगा बाबू आइलेनी तो घर खानतलासी करिवे हां मो घर खानतलासी करिवे हां काई मु कोन चोर अरे से कथा किए कहला जमीदारंको हुकुम गाँव सबू घर खानतलास हम गाँ से मुंडू दारोगा बाबू गोटी गोटी करी घर खानतलासी करी आउछंती या परे सरपंच घर को जिबे सी जहा घर को जानतु बा आम घरे काई पसिबे ना मो घर भीतर को मु काहार की छाड़बे नहीं हां आउ खेलो ना गेची ए तू चुप कर ए जा सब घर तलाशी नियो हेटी तमे ओनीच कोन म जाओ से घरे पसी सिपे कोन करूचती देखो घर जिनिस पत्र सब एपट सेपट कर देबे जाऊ ना देखु ना हो मु जाऊ ए रा कुआडे जाई परिवनी एडी छिड़ा हुआ तम घरे तो चोरी माल नाही तम डरुचो काई की हां मला आमे काई डरु एई देखंतु दारोगा बाबू एई सेई सुना कुराडी खट तळे रखितिला हां देखो भाई माने ए सुना कुराडी रे जमीदार को मोहर लागिची ए कुराडीटा होची जमीदार कर हे चल फंडी की चल हरे नवघन इरे तू शेषकु एया कलु इरे हम गाँ ना रे कोला बोली देलु तू अरे शेषकु तू चोरी कलु अरे आज जाए आम गाँ रे चोरी डकाइती वाद विवाद किछि नथिला इरे चंडाल तोर जति अभाव थिला हमको कहलुनी आमे गाँ पांच भाई मिस्ते साहाय्य करथांतु इरे चोरी करथुलु काहे की फांडी रे पहुंची पुआ उत्तम मध्यम पाई गले बळे चोरी करिवार मजा पाई जीवनी नाई दारोगा बाबू से चोर नुहंती तांको फांडी को बांधी नियंतुनी किछि सुनतुनी दारोगा बाबू ताकू नहीं जांतु उचित शिक्षा दियंतु ताकू हेटी नवघन आउ ए गाँ को फेरबुनी टी तते आमे केही आउ ए गाँ रे पुरेबुनी तो भली चोर पाई आम गाँ रे स्थान नाही मते बांधी नियंतु दारोगा बाबू मु भूल करिछि क्षणिक लोभर बशवर्ती हेई मु जो भूल करिछि तार प्रायश्चित मते करबा को ही पड़िबो चलंतु दारोगा बाबू बढ़िया गपाई लोकटा को ठीक पाने हेची हारे चोर धरा पड़िला बोली तमे सब खुशी होच ना ए गपरु आ कोन सिखिलो सिए तो कुराड़ी चोरी करी नथिला वरुण देवतांक ठारू आनीथिला किंतु सेई कुराड़ीटा जमीदारकर थिला बोली सिए कोन जानिथिला चोरी न करी भी से चोर बोली धरा हला आउ दंड पाइला कहलो देखी काहे की लोभ करिबारु ए दशा भोगिला केमिति चोरर लोभ विषय रे वरुण देवता सबू जानी परिथिले सिए एमिति खंज कले जे नवघन ता लोभरु शास्ति पाइला वरुण देवता को ठकी देव बोली नवघन भावितिला किंतु सीए निजे ठकामी रे पड़ीगला तमे सब ताहले मन ध्यान दे गप शुणुथिल हाय बिना परिश्रम रे जे रातिक भितर धन कमेबा को चेष्टा करिवो सीए एमती भूल काम सब करिवो आउ असुविधा रे पड़िवो बुझिलो पिले
ଲୋଭ ହେଉଛି ମଣିଷର ବଡ଼ ଶତ୍ରୁ। ତେଣୁ କାଠୁରିଆ ପରି ନୀତି ଧରିବା ଉଚିତ। ଆଉ କାହାର ଧନ କିମ୍ବା ହଠାତ୍ ମିଳୁଥିବା ଧନକୁ ଲୋଭ ନ କରି ନିଜେ ଯାହା ଉପାର୍ଜନ କରିବ ସେଇଆକୁ ନେଇ ଖୁସିରେ ରହିବ। ସେଇଥିପାଇଁ ପରା କୁହାଯାଇଛି, କର୍ମୁ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଆମେ ତମ କଥା ମନେ ରଖିବୁ ଆଇ। ହଉ, ଆଜି ତ ବେଳ ହେଇଗଲାଣି। କାହାଣୀ ପେଡ଼ି ଏଇଠି ବନ୍ଦ କରି ଉଠିବା। ମୋ କଥାଟି ଏତିକି। ଫୁଲ ଫୁଟେ କେତକୀ।